ଆଜି ଆମର ଅରାନ୍ଧିଆ, ଆଉ ଅରାନ୍ଧିଆରେ ଚୁଲି ପୂଜା ହୁଏ। ଚୁଲିରେ କୌଣସି ବି ରୋଷେଇ ହୁଏନି ଆଉ ଚୁଲିକୁ ପୂଜା କରାଯାଏ। ଚୁଲି ପୂଜା ସହିତ ନାଗନାଗୁଣୀକୁ ମଧ୍ୟ ପୂଜା କରାଯାଏ। ସେଥିପାଇଁ ମୋ ବୋଉ ଏଠି ଅଟାରେ ନାଗନାଗୁଣୀ ତିଆରି କରୁଛି। ଦେଖୁନାହାନ୍ତି କେତେ କ୍ୟୁଟ୍ କ୍ୟୁଟ୍ ହେଇଛି ନା? ଆଗରୁ ଏଇ ପୂଜା ମୋ ବୁଢ଼ୀ ମା କରୁଥିଲା, ହେଲେ ଏବେ ଦେଖିଲା ବେଳକୁ ସେ ପୂଜା ଟ୍ରାନ୍ସଫର୍ ହେଇ ମୋ ବୋଉ ପାଖକୁ ପଳେଇ ଆସିଛି ଆଉ ସେ ପୂଜା ମୋ ବୋଉ କରୁଛି। ଆଉ ସିଏ ଅଟାରେ ନାଗନାଗୁଣୀ ବନେଇବା ସହିତ 2ଟା ଅଣ୍ଡା ମଧ୍ୟ ବନେଇଛି। ନାଗନାଗୁଣୀ ବନେଇବା ପରେ ସିନ୍ଦୁର ଟିକେ ଟିକେ ଲଗେଇ ସେମାନଙ୍କୁ ଜୁହାର ହେଇ ଚୁଲି ଭିତରେ ରଖିଦେଲା, ଆଉ ଚୁଲିକୁ ମଧ୍ୟ ଫୁଲରେ କେତେ ସୁନ୍ଦର ସଜେଇ ଦେଲା, ଦେଖୁନାହାନ୍ତି? ଆଉ ସେପଟେ ମୋ ମା ଶଙ୍ଖ ବଜଉଛନ୍ତି ଆଉ ବୁଢ଼ୀ ମା ବସି ପୂଜା ଦେଖୁଛି, ମାନେ ପୂଜା ଠିକ୍ରେ ହେଉଛି କି ନାହିଁ। ଯେତେ ହେଲେ ବି ଘରର ବଡ଼ ନା। ଏଇ ପୂଜାରେ ନା ପଖାଳ ଆଉ ଶାଗକୁ ଭୋଗ ହିସାବରେ ଗ୍ରହଣ କରାଯାଏ। ହେଲେ ଏମିତି ନୁହେଁ କି କେବଳ ପଖାଳ ଆଉ ଶାଗ, ପଞ୍ଚାମୃତ ବି ହେଇଥାଏ, ହେଲେ ହାଣ୍ଡିଶାଳ ଘରେ ଦିଆଯାଏ। ଆଉ ଚୁଲି ପୂଜା ସରିବା ପରେ ମୋ ମା ଆଉ ବଡ଼ ମା ଚୁଲିକୁ ପ୍ରଣାମ କଲେ।